ପ୍ରତି ମାସରେ ଆମେ ଚିଠି ଦେଉ ଭ୍ୟାକେନ୍ସି ପୋଜିସନ ଆମର ପ୍ରତି ମାସରେ। ଝାରସୁଗୁଡ଼ାକୁ ଭଗବାନ ହିଁ ଭରସା, ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। 23 ବର୍ଷର ସ୍ଥିର ସରକାର ପାଇଁ ଇଏ ହିଁ ବିକାଶ। ଭଗବାନଙ୍କ ପାଖରେ ହାତ ଟେକି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଉ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବାସ୍ତବତା ସିଡିଏମ୍ଓଙ୍କ କଥାଠାରୁ ଆହୁରି ଉଦ୍ବେଗଜନକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଛି ଡାକ୍ତରଙ୍କ ସହ ଅନ୍ୟାନ୍ୟ ପଦବୀ। ରୋଗ ଟିକିଏ ବଢ଼ିଲେ ବୁର୍ଲା ଉପରେ ହିଁ ନିର୍ଭର କରିଥାନ୍ତି ଝାରସୁଗୁଡ଼ାର ରୋଗୀ। ଜିଲ୍ଲାର ମୋଟ 5,79,000 ଲୋକଙ୍କ ପାଇଁ ରହିଛି ମାତ୍ର 6ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, 16ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସେଇଟା ଆକ୍ଚୁଆଲି ଶୁଣନ୍ତୁ, ଡାକ୍ତରମାନଙ୍କ ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ଡିସିଜନ, ଗଭର୍ଣ୍ଣମେଣ୍ଟ ଯାହା କରିବେ ଆମର ତ ଏଥିରେ ଆମେ ଜଣେଇବୁ, ଗଭର୍ଣ୍ଣମେଣ୍ଟକୁ ଡିପାର୍ଟମେଣ୍ଟକୁ ଜଣେଇଦେଉ, ସେମାନେ ଯାହା କରିବେ। ସମସ୍ୟା ଆଜ୍ଞା ସବୁ ଜାଗାରେ ଲାଗି ରହିଛି ଏଇଟା। କେତେବେଳେ ଡାକ୍ତର ଆସୁଛନ୍ତି, ମଝିରେ ବହୁତ ବଢ଼ିଆ ପୋଜିସନ ଥିଲା ଆମ ଡାକ୍ତର ପୋଜିସନଟା, ଯେହେତୁ କିଏ PG ପାଇଗଲେ କି ଆସିଷ୍ଟାଣ୍ଟ ପ୍ରଫେସର ହେଇଗଲେ, ତେଣୁ ପଳେଇଗଲେ ସେଇଟାକୁ, ଆଉ ସେଇଟା ତ ଲାଗିବ ସେଇଟା। ଏବେ ପୁଣି ପୋଷ୍ଟିଂ 3,000 ପୋଷ୍ଟିଂ ଅଛନ୍ତି, ଆମ ଭାଗ୍ୟରେ କେତେ ପଡ଼ିବ କହି ହେଉନି। ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରଟା ଗୋଟେ ଏମିତିଆ, ଆମ ଜିଲ୍ଲା ଆମ ବିଧାନସଭା, ଏଇ ଝାରସୁଗୁଡ଼ା ବିଧାନସଭା ଯେଉଁ MLA ଦେଇଥିଲା, ସେ ରାଜ୍ୟରେ କ୍ୟାବିନେଟ୍ ସ୍ତରର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ତାଙ୍କର ଯେତେବେଳେ କାନୁନ ବ୍ୟବସ୍ଥାର ନଲ୍ ପୋଜିସନ ପାଇଁ ତାଙ୍କର ହତ୍ୟା ହେଲା, ତାଙ୍କର ହତ୍ୟାର ଟ୍ରିଟମେଣ୍ଟ କରିବା ପାଇଁ ବି ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲର ସୁବିଧା କିଛି ନଥିଲା। ଏଠି ତାଙ୍କୁ ନେଇକି ଗଲେ ସେଠି, କିନ୍ତୁ ତାଙ୍କର ସୁବିଧା ଯଥେଷ୍ଟ ହେଇପାରିଲା ନାହିଁ। ଯଦି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଯିଏ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ ସୁବିଧା ନାହିଁ, ତାହେଲେ ଜନସାଧାରଣଙ୍କ କଥା ଆପଣ ଭୁଲି ଯାଆନ୍ତୁ। ଆପଣ ଯେଉଁଟା କହୁଥିଲେ, CDMO କହିଛନ୍ତି ଭଗବାନ ଭରସେ ଯେଉଁ ଚାଲୁଛି ବୋଲିକି ସେ କହିଛନ୍ତି, ପ୍ରକୃତ କଥା ସେଇଟା ସମଗ୍ର ଓଡ଼ିଶାର ସବୁ ବ୍ୟବସ୍ଥା ଯେଉଁଟା ରାଜ୍ୟ ସରକାର ଅଧୀନରେ ଅଛି, ସବୁ ଭଗବାନ ଭରସେ ଚାଲିଛି। ଲୋକ ଭୋଗୁଛନ୍ତି ଏଇ ଜିନିଷଟାକୁ, ଲୋକ ପରିବର୍ତ୍ତନ କରିବା ପାଇଁ, ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଆକୁଳ ବ୍ୟାକୁଳ ହୋଇଗଲେ। ଜିଲ୍ଲାରେ 41% ଡାକ୍ତର ପଦବୀ ଖାଲି। ଜିଲ୍ଲାରେ ମୋଟ 143ଟି ଡାକ୍ତରୀ ପଦବୀ ରହିଥିବା ବେଳେ ସେଥିରୁ 56ଟି ଡାକ୍ତର ପଦବୀ ଖାଲି। ସେହିପରି ନର୍ସ ପଦବୀ 290ରୁ 149 ପଦବୀ ଖାଲି ପଡ଼ିଛି। ସେହିପରି ଫାର୍ମାସିଷ୍ଟ, ଲାବ୍ ଟେକ୍ନିସିଆନ୍, ରେଡିଓଗ୍ରାଫର ଭଳି ପଦବୀ ଖାଲି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 8ଟି ଗୁରୁତ୍ୱପୂର୍ଣ୍ଣ ଡାକ୍ତର ପଦବୀ ବହୁତ ଦିନରୁ ଖାଲି ପଡ଼ିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଡାକ୍ତର ତ ନାହାନ୍ତି, ସେଇଟା ସତ୍ୟ। ସେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ, ସେ ସମୟରେ ତାଙ୍କ 4 ବର୍ଷ ଅବଧି ଭିତରେ ସେ ଡାକ୍ତର ନିଯୁକ୍ତି କରିନାହାନ୍ତି। ଏଇଟା ତ ଏଇଟା ଗୋଟେ ଆମେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ, ଯେଉଁଟାକି ସବୁଠୁ ସେନ୍ସିଟିଭ୍ ବିଭାଗ, ସେ ବିଭାଗର ଦାୟିତ୍ୱକୁ ଆମେ ଗୁରୁତ୍ୱର ସହିତ ବିଚାର କରୁନାହାନ୍ତି। ଗୋଟେ ଅବଧି ହେଇଗଲା, 25 ବର୍ଷ ଗୋଟେ ଯୁଗ ହେଇଗଲା ଗୋଟେ ସରକାର। ସ୍ୱାସ୍ଥ୍ୟ ବିଭାଗର ସବୁ ଡାକ୍ତରଖାନା ଡାକ୍ତର ଯୋଗାଇବା, ଷ୍ଟାଫ୍ ଯୋଗାଇବା ଏବଂ ସେଠି ଇକ୍ୱିପମେଣ୍ଟ ଯୋଗାଇବା, ଏବଂ ଆଜି ସାଇନ୍ସ ମେଡ଼ିକାଲ ସାଇନ୍ସ ଯେତେ ଆଗକୁ ଗଲାଣି, ତା ପାଇଁ ଚିକିତ୍ସାର ସୁବିଧା ତଳସ୍ତର ପର୍ଯ୍ୟନ୍ତ କରାଇବା, ସର୍ବନିମ୍ନ କରାଇବା, ସର୍ବନିମ୍ନ ତ ହେଇନି, ସର୍ବୋଚ୍ଚ ହେବା ଦୂରର କଥା। ଆଜି 41% ମେଡ଼ିକାଲରେ ଡକ୍ଟର ନାହାନ୍ତି ଝାରସୁଗୁଡ଼ା ଜିଲ୍ଲା, ତ ମାଲକାନଗିରି କୋରାପୁଟ ଜିଲ୍ଲାରେ କେତେ ପରସେଣ୍ଟ ଡକ୍ଟର ଥିବେ, ସାରା ଓଡ଼ିଶାରେ ଡକ୍ଟର କେତେ ଥିବେ। ଆଜି ଡାକ୍ତରଖାନା ଅଧା ଡାକ୍ତରଖାନାରେ ଡକ୍ଟର ନାହାନ୍ତି, ଅଧାରୁ ଅଧିକ ଡାକ୍ତରଖାନା ଡକ୍ଟର ନାହାନ୍ତି, 25% ମେଡ଼ିକାଲରେ ଡକ୍ଟର ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ବାରମ୍ବାର ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ସହ ଅନ୍ୟାନ୍ୟ ପଦବୀ ପୂରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଦେଇ ହାତ ଟେକି ଦେଇଛି ପ୍ରଶାସନ। ବଡ଼ ପ୍ରଶ୍ନ, 23 ବର୍ଷ ଧରି ଜିଲ୍ଲାରୁ ଶହ ଶହ କୋଟି ରାଜସ୍ୱ କମାଉଥିବା ସରକାର କରିଛନ୍ତି କ'ଣ? କାହିଁକି ପକ୍ଷପାତିତାର ଶିକାର ଝାରସୁଗୁଡ଼ାବାସୀ? ଝାରସୁଗୁଡ଼ାରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।